ଏଠି ଯେଉଁ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ମହୋତ୍ସବ କରୁଛୁ, ଆଜି ଏଠି ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ତେଣୁ ଆଜି ଦିନରୁ ସାରା ନିଆଳି, କଟକ ସଦର, ବାଲିଅନ୍ତା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାକୁ ଆମ ରଥ ବୁଲିବ। ଆଉ ବିଭିନ୍ନ ପ୍ରକାର ଆମର ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଜଗନ୍ନାଥଙ୍କ 24 ବେଶ ଆଉ ଦୁର୍ଲଭ 24 56 ଭୋଗର ପ୍ରଦର୍ଶନୀ, ସାଧୁ ସନ୍ଥମାନଙ୍କର ସମ୍ମିଳନୀ, ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯେଉଁଟା 24ରୁ 29। ତାକୁ କେମିତି ବହୁତ ସୁନ୍ଦର ଭାବରେ ଆମେ ଆୟୋଜନ କରିପାରିବୁ, ତାର ମଧ୍ୟ ଆଜି ପ୍ରସ୍ତୁତି ବୈଠକ ହେଇଛି। ତେଣୁ ଆଶା କରୁଛୁ ସାଧାରଣ ଜନସାଧାରଣ ଏଇ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ ସବୁ ଯୋଗଦାନ କରିକି ଆମକୁ ଆଶୀର୍ବାଦ କରିବା ସହିତ ଏ ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାରେ ଯୋଗଦାନ କରିବେ। ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି? ଭୂମି ପୂଜନ ପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି। ସାଧୁ ସନ୍ଥମାନେ ଆସିଛନ୍ତି। ତେଣୁ ଭୂମି ପୂଜନ ପରେ ଆମର ବୈଠକ ଅଛି, ତାପରେ ପ୍ରସାଦ ସେବନ କରିଯିବେ। ତେଣୁ ଆଜିର କାର୍ଯ୍ୟକ୍ରମ ଖାଲି ଭୂମି ପୂଜନ କାର୍ଯ୍ୟକ୍ରମ ଅଛି। ଏଠି ଆପଣ ଯଜ୍ଞ ହେଉଛି, ଆପଣ ଦେଖିପାରୁଥିବେ। ଆଜିଠାରୁ ଆପଣ ପୁରା 30 ତାରିଖ ଯାଏଁ, ପୁରା 29 ତାରିଖ ପର୍ଯ୍ୟନ୍ତ ପୁରା ଚାଲିବ, କାର୍ଯ୍ୟକ୍ରମ ଚାଲିବ। ଆପଣ ଯେଉଁ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି, ଆପଣ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ? ତେଣୁ ଶ୍ରଦ୍ଧାଳୁମାନଙ୍କୁ ମାନେ ଅନୁରୋଧ କରୁଛୁ, ଆ ଦେହରେ କେମିତି ବେଶୀ ଯୋଗଦାନ କରିବା ଦ୍ୱାରା ଏଇ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ସେଇଟା ସଫଳ, ତାଙ୍କର ଯୋଗଦାନ ବିନା ସଫଳ ହେଇପାରିବନି। ଆଶା କରୁଛୁ ଆଗାମୀ ଦିନରେ ସମସ୍ତେ ଏଇ କାର୍ଯ୍ୟକ୍ରମ ଜାଣିବେ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ, ଆମେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ସଫଳ କରିବା। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିରଞ୍ଜନ ମହାନ୍ତି, ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ। ଜଗତରନାଥ ଜଗନ୍ନାଥଙ୍କର ଆଜି କୋଟି ଓଡ଼ିଆଙ୍କର ମଉଡ଼ମଣି ଯିଏ ଜଗନ୍ନାଥ, ଇଏ ଓଡ଼ିଶାର ନୁହଁ, ସାରା ବିଶ୍ୱର ଯିଏ ଜଗତରନାଥ ଜଗନ୍ନାଥ, ତାଙ୍କର ଗୋଟେ ମହୋତ୍ସବ ଆୟୋଜନ କରିବାକୁ ଆମେ ଯାଉଛୁ, ଯାହାକି ଆମ କୁରାଙ୍ଗ ଶାସନ କଟକ ତା ଅଧୀନରେ ଯାଉଛି। ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଏଇଟା ହେଉଛି, କୁରାଙ୍ଗ ଶାସନ ପାଖରେ। ଏହାର ଆଜି ଭୂମି ପୂଜନ ହେଉଛି। ବହୁତ ଧୁମଧାମରେ ହେଉଛି। ବହୁତ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଛି, ଯଥା ବିଭିନ୍ନ ଜଗନ୍ନାଥ ମନ୍ଦିରରୁ, ମଠ ମନ୍ଦିରରୁ ମହାନ ବ୍ୟକ୍ତିମାନଙ୍କୁ ଏଠିକୁ ନିମନ୍ତ୍ରଣ କରାଯାଇଛି। ତାଙ୍କ ଉପସ୍ଥିତିରେ ଭୂମି ପୂଜନ କାର୍ଯ୍ୟ ଆରମ୍ଭ ହୋଇଛି। ବିଧାୟକ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତା ମାର୍ଚ୍ଚ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ବହୁତ ଧୁମଧାମରେ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ।